ତେଲେଙ୍ଗାନାରେ କଂଗ୍ରେସକୁ କ୍ଷମତାକୁ ଆସିବାର ମୁଖ୍ୟ କାରଣ ହେଉଛି ବେରୋଜଗାରୀଙ୍କ ଅସନ୍ତୋଷ। କ୍ଷମତାକୁ ଆସିବା ମାତ୍ରେ ସେମାନେ ସେମାନଙ୍କର ପ୍ରତ୍ୟେକ ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବାରେ ଲାଗିଛନ୍ତି। ଏଥିରେ ସବୁଠାରୁ ଲୋକପ୍ରିୟ ଯୋଜନା ହେଉଛି ମାଗଣା ବସ୍ ଯାତ୍ରା ଏବଂ ମାଗଣା ବିଦ୍ୟୁତ୍ ଯୋଜନା। କିନ୍ତୁ ଆନ୍ଧ୍ରପ୍ରଦେଶରେ ମଧ୍ୟ ଟିଡିପି, ବିଜେପି, ଜନସେନା ମିଳିତ ମେଣ୍ଟ ସରକାରରେ ମାଗଣା ବସ୍ ଯାତ୍ରା ଏବଂ ମାଗଣା ବିଦ୍ୟୁତ୍ ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ନିର୍ବାଚନ ପ୍ରଚାର ସମୟରେ ମଧ୍ୟ ସେ ପ୍ରତ୍ୟେକ ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଥିରେ ପ୍ରଥମେ ମାଗଣା ବସ୍ ଯାତ୍ରା ଆରମ୍ଭ ହେବ, ତା ପରେ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଯୋଜନା ଆରମ୍ଭ ହେବ। ମାଗଣା ବିଦ୍ୟୁତ୍ ଯୋଜନା ଆନ୍ଧ୍ରପ୍ରଦେଶରେ ଲାଗୁ ହେବ ଯେପରି ତେଲେଙ୍ଗାନାରେ ଏହା କାର୍ଯ୍ୟକାରୀ ହେଉଛି। ଏହି ପରିପ୍ରେକ୍ଷୀରେ ଆବେଦନଗୁଡ଼ିକ ଶୀଘ୍ର ଗ୍ରହଣ କରାଯିବ ଏବଂ ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ମାଗଣା ବିଦ୍ୟୁତ୍ ଯୋଜନା କାର୍ଯ୍ୟକାରୀ ହେବ। କିନ୍ତୁ ଏହି ମାଗଣା ବିଦ୍ୟୁତ୍ ଯୋଜନା କେବଳ ସଫେଇ ସମ୍ପ୍ରଦାୟର ଲୋକଙ୍କୁ ଦିଆଯିବ ଏବଂ ସମସ୍ତଙ୍କୁ ନୁହେଁ। ତେଲେଙ୍ଗାନାର ପ୍ରତ୍ୟେକ ପରିବାର ପରି ଧୋବି ଘାଟଙ୍କୁ ଏହି ସୁଯୋଗ ଦିଆଯିବ। 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ସୁବିଧା ଯୋଗାଇ ଦିଆଯିବ। ଏହି ଯୋଜନାର ସର୍ତ୍ତାବଳୀ ଏବଂ ଚୁକ୍ତିନାମା ଚୂଡ଼ାନ୍ତ କରିବା ପରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ଏଗୁଡ଼ିକ ବ୍ୟତୀତ କ୍ରମାଗତ ଯୋଜନା କାର୍ଯ୍ୟକାରୀ ହେବ। ଏହା ବ୍ୟତୀତ ବିସି ସବପ୍ଲାନ୍ ମାଧ୍ୟମରେ 5 ବର୍ଷ ମଧ୍ୟରେ 50 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। କର୍ମଚାରୀଙ୍କ ସିପିଏସ୍ ସମୀକ୍ଷା କରାଯିବ ଏବଂ ସଠିକ୍ ସମାଧାନ ପାଇଁ ପରାମର୍ଶ ଦିଆଯିବ। ନିର୍ବାଚନ ପୂର୍ବରୁ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ସେ କାପୁଙ୍କ କଲ୍ୟାଣ ପାଇଁ 15,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଏଗୁଡ଼ିକ ମଧ୍ୟ ଶୀଘ୍ର କାର୍ଯ୍ୟକାରୀ ହେବ। ଏହା ଜଣାପଡ଼ିଛି ଯେ ଆନ୍ଧ୍ରପ୍ରଦେଶରେ ଆନ୍ନା କ୍ୟାଣ୍ଟିନ୍ଗୁଡ଼ିକ ପୁନଃ ଆରମ୍ଭ କରାଯାଇଛି।